ତପସ୍ୱିନୀ, ଆଜି ହେଉଛି ଥାର୍ଡ଼ ରଜ। ଫାର୍ଷ୍ଟ ରଜରୁ ଆମେ ବହୁତ ବିଜି ଥିଲୁ, ବିଜି ପର୍ସନ ଗୁଡ଼ାକ, ସେଥିଲାଗି ଆମେ ବ୍ଲଗ୍ ବନେଇ ପାରିଲୁ ନା। ଏଇଟା ମୋର ଫାର୍ଷ୍ଟ ବ୍ଲଗ୍, ଚାଲନ୍ତୁ ଦେଖିବା। ମାମୁଁ ଘରକୁ ଆସିଛୁ, ମାମୁଁ ଘରୁ ଜଷ୍ଟ କିଛି ଦୂରରେ ଗୋଟେ ଛୋଟ ମୁଣ୍ଡିଆଟେ ଅଛି, ସେଇଠି ଭିଡ଼ିଓ ଫିଡ଼ିଓ ବନେଇବା। ଚାଲନ୍ତୁ ଦେଖିବା, ଲେଟ୍ସ ଷ୍ଟାର୍ଟ। ଆକ୍ଚୁଆଲି ଆମକୁ ଲାଜ ମାରିଛି, ଗୋଟେ ଗାଡ଼ିରେ ଚାରି ଜଣ ବସିକି ଆସିଛନ୍ତି, ଚାରି ଜଣ ଗୋଟେ ଜିନିଷ ଆମେ ଦେଖିଲୁ, ତାକୁ ଗୋଟେ ବୋଲି ମୋ ଭଉଣୀ ଦେଖୁ ଗାଡ଼ିଟାକୁ ରଖିଥିଲା, କହିଲା ଦିଦି ଗୋଟେ ଜିନିଷ ପଡ଼ିଛି। କୋଉଠି କହୁଛି ଦିଦି ଗୋଟେ ଜିନିଷ ପଡ଼ିଛି, କୋଉଠି ପଡ଼ିଛି, ଦୌଡ଼ିକି ଆସୁଛି ସେ ନ କୋଉଠି ପଡ଼ିଛି, କୋଉଠି ଖୋଜ କୋଉଠି ପଡ଼ିଛି। ଦେଖନ୍ତୁ ଏଇଟା କିଛି ବି ନୁହଁ, ତାର ଏତେ ଲୋଭ, ସେ କହୁଛି କାନଫୁଲ ପଡ଼ିଛି, ଚାଲିଯିବା ଆଣିବା ଗୋଟେକି। ଚାଲନ୍ତୁ ଯିବା, ଆମେ ଦେଖିବା ଆମ ବ୍ଲଗ୍ଟା ଆରମ୍ଭ କରିବା। ଓକେ ଓକେ, ଚାଲ ଷ୍ଟାର୍ଟ କରିବା। ବସ, ଦେଖନ୍ତୁ ଆମେ କେମିତି ବସୁଛୁ। ଏଇ ଦୁଇ ଜଣ ମାନେ ଖାଇବାରେ ଏଇ ପିଲାଟି ଫେଲି ହେଉଛି, ଆଉ ତିନି ଜଣ ଆମେ ପୁରା ନ ଖାଇକି ଆମେ ଝଡ଼ି ଯାଉଛୁ। ଚାଲନ୍ତୁ ବର୍ତ୍ତମାନ ଆମେ ବ୍ଲଗ୍ଟା ଆରମ୍ଭ କରିଛେ। ମୁଁ କ୍ୟାମେରାରେ କିଛି ପ୍ରୋବ୍ଲେମ୍ ସାହେ ଦେଖାଉଛି, ଖାଇବାକୁ ଦେଇନି ନା କ୍ୟାମେରାକୁ। ନଜାରା କେତେ ସୁନ୍ଦର ଦେଖାଯାଉଛି, ବର୍ତ୍ତମାନ ଟାଇମ୍ ମାତ୍ର 4:00। ଗିରିଧରପୁର ମୁଣ୍ଡିଆ, ଦେଖିବା ଆମେ ସେଠି ପହଞ୍ଚି ପାରୁଛୁ ନା। ତା ପୂର୍ବରୁ କୌଣସି ଭୂତପ୍ରେତଙ୍କ ସହିତ ମିଟ୍ କରୁଛୁ ଆମେ ତ ଜାଣିନୁ, ଯାଉ ଯାଉ ଯାହା ହବ ଦେଖିବା। ଚାଲନ୍ତୁ ଦେଖନ୍ତୁ କେତେ ସୁନ୍ଦର ମୁଣ୍ଡିଆ ବି ମାନେ ମସ୍ତ ଦେଖାଯାଉଛି, ଆପଣଙ୍କୁ ଗାଡ଼ି ଚୁକ ଦେଉଛି। ଆମେ ସେଠିକି ଯିବୁ କି ଛୋଟିଆ ଛୋଟିଆ ଗାଡ଼ିଟା ଉଠୁଛି, ମୁଁ ଲାଗୁଛି ଆହୁରି ଆଗକୁ ଆମେ ଟିକେ ଯିବୁ ଆପଣମାନଙ୍କୁ କେବଳ ଦେଖିବା ପାଇଁ। ଏଇଟା ଆକ୍ଚୁଆଲି ଗୋଟେ ଠାକୁର ଅଛନ୍ତି ଏଇ ପାହାଡ଼ରେ, ଆମେ ତ ଠାକୁରଙ୍କ ଗଲେ ଟିକେ ଲେଟ୍ ହେଇଯିବା, ଭିଡ଼ିଓ କରିବାକୁ ଆସୁଛୁ। ଚାଲନ୍ତୁ ତଥାପି ଆପଣଙ୍କୁ ଟିକେ ବୁଲେଇବା, ଆଉ ସିଆଡ଼େ କୁଆଡ଼େ ଜାଗା ଅଛି। ବର୍ତ୍ତମାନ ଆମ ଡେଷ୍ଟିନେସନ୍ ଆମେ ପହଞ୍ଚାଛୁ, ତିନି ଜଣ ଯାକ ହିରୋଇନ୍ ବର୍ତ୍ତମାନ ଲ୍ୟାଣ୍ଡିଂ କରୁଛନ୍ତି ଗୋଡ଼ରେ ତଳକୁ। ଦେଖନ୍ତୁ ଏଇଟା ଗୋଟେ ଛୋଟ ମୁଣ୍ଡିଆଟେ, ଏଇଟାକୁ ଚଢ଼ି ହେବ, ଆମେ ଆଉ ଉପରକୁ ଏବେ ଚଢ଼ିବୁ, ଆଉ ବଡ଼ ମୁଣ୍ଡିଆ ଉପରକୁ ଆମେ ଚଢ଼ିପାରିବୁନୁ। ଏ ଦେଖନ୍ତୁ ଏତେ ବଡ଼ ପାହାଡ଼, ଆମେ ତା ଉପରକୁ ଚଢ଼ିକି ଆଜି ଶେଷ କରିପାରିବୁନୁ, ତେଣୁକରି ଏଇଟାକୁ ଆମେ ପର୍ବତ ଚଢ଼ାଳି ହେଇ ତାକୁ ଆମେ ଫିନିଶ୍ କରିବୁ। ତେବେ ଚାଲନ୍ତୁ ଆମ ଚଢ଼ିବା ଆରମ୍ଭ କରିବା ଆପଣମାନଙ୍କ ସହିତ। ଆକ୍ଚୁଆଲି ମୋ ମାମୁଁ ପୁଅ ମୋ ଭାଇମାନେ ଆସୁଛନ୍ତି, ତାଙ୍କୁ ନ ନେଇକି ଚଢ଼ିବାଟା ଭୁଲ ହେବ, ଆମେ ମାନେ ସବୁ କିଛି ଖୋଜିବେ ପାଇବେନି, ସେମାନେ ଆସିଲା ପରେ ମିଶିକି ଚଢ଼ିବ। ଟିଲ୍ ଦେନ୍ ୱେଟ୍। ଦେଖନ୍ତୁ ଉପର ଭ୍ୟୁଟା ବର୍ତ୍ତମାନ ଆମକୁ ଯାଉଛି, ଆମେ ଚଢ଼ିବା ଆରମ୍ଭ କଲୁ, ବହୁତ ଲେଟ୍ ହେଇଗଲାଣି, ଆମେ ସେଇ ପାହାଡ଼ରୁ ବି ପଳେଇ ଆସିଲୁ, ଆକ୍ଚୁଆଲି ଆମ ଭାଇମାନେ ଆସିବାକୁ ଲେଟ୍ କଲେ, ଆଉ ସେଇଟା ବହୁତ ଖତରନାକ, ତ ଏଇ ଛୋଟ ପାହାଡ଼ ପାଇଲୁ। ଏଇଟା ଜଷ୍ଟ ଉପରକୁ ଏବେ ପଳେଇ ଆସିଲୁ, ଆଉ ଉପରର ଭ୍ୟୁ ଆପଣ ଦେଖିଦେବି, ସେପଟକୁ ଯାଇଥିଲୁ, ମୋବାଇଲ୍ ଆକ୍ଚୁଆଲି ଡିକିରେ ରହିଯାଇଥିଲୁ, ଆମେ ଆଉ ନେଇପାରୁନଥିଲୁ, ତେଣୁ ଏଇଠୁ ଯାଇକି ନଜରଟା ଦେଖି ଦେଉଛୁ। ଦେଖନ୍ତୁ ଉପର ନଜରଟା କେତେ ସୁନ୍ଦର, ଛୋଟବେଳେ ମନେ ଅଛି ଏଇଟା ଫିଷ୍ଟ କରିକି ଆମେ ଖାଇକି ଯାଉ ମାମୁଙ୍କ ସାଙ୍ଗରେ, ଆସି ମୋ ଭଉଣୀ ଆସିଛି ଗୋଟେ ଚଣ୍ଡୀ ଦେଖ ଡାକୁଛି କନାଥ, ଟିକେ ଖାଇଗଲୁ, କେତେ ସୁନ୍ଦର ଦେଖାଯାଉଛୁ, ଥ୍ୟାଙ୍କ ୟୁ ନୋଟ୍ କରେ ମିଚେ ତ କହିଲେ ଚଣ୍ଡୀ ଦେଖାଉଛି। ଚାଲନ୍ତୁ ବର୍ତ୍ତମାନ ଆମେ ଫେରି ଯାଉଛୁ, ମୁଁ ଅଧିକ ଦେଖିପାରୁନି, ଆପଣ ଆମେ ଡାଇରେକ୍ଟ ଯିବା ଆଉ ମାମୁଁ ଘର ଗାଁ ରାଜପଥରେ, ଆମେ ଏବେ ଯାଉଛୁ ବର୍ତ୍ତମାନ ଘରକୁ। ଦେଖନ୍ତୁ ତାକୁ ସାଜ ପିଲାଗୁଡ଼ା ଆମେ ଆସିବାକୁ ଯାଉଛୁ, ତମେ ଜାଣିନ ମୋତେ ଯଦି ପଡ଼ିପାରୁନ ତାହେଲେ ମୁଁ କହିଦେଉଛି ଅଟା ବୋଲି ସତ୍ୟ ଆସିଲେ ଗାଡ଼ି ପଡ଼େ, ଆଉ କ'ଣ ସତ୍ୟ କହୁନ କିଛି କରିଛି ତୁମେ ପଡ଼େ। ପିଲାବେଳେ ବହୁତ ଟାଇମ୍ ସ୍ପେଣ୍ଡ କରୁଛି, କାର୍ଡ଼
Emi tuh, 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 tuh